ନମସ୍କାର। ଆଜି ଆପଣମାନଙ୍କୁ ଆଗ୍ନେୟାସ୍ତ୍ରର ପ୍ରସ୍ତୁତି ଏବଂ ତା'ର ବ୍ୟବହାର ବିଷୟରେ ଆମେ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁ ଯେ ଏହି ଆଗ୍ନେୟାସ୍ତ୍ର ଏକ କୀଟ କୀଟ ନିୟନ୍ତ୍ରଣକାରୀ ତରଳ ଜୈବ ପଦାର୍ଥ। ଏହା ଧଳା ମାଛି ଏବଂ ପତ୍ର ଛିଦ୍ର କରୁଥିବା କୀଟମାନଙ୍କ ଠାରୁ ଏହା ସୁରକ୍ଷା ଦେଇଥାଏ। ତେଣୁ ଏହି ସ୍ଥାନରେ ଆମେ ଏହି ଅଗ୍ନାସ୍ତ୍ର ପ୍ରସ୍ତୁତ କରିବା ପାଇଁ ତା'ର ସାମଗ୍ରୀକୁ ଆମେ ଏହି ସ୍ଥାନରେ ରଖିଛୁ। ଆପଣମାନେ ଦେଖନ୍ତୁ ଯେ ପ୍ରଥମେ ଆମେ ଦେଶୀ ଗାଈ ମୂତ୍ର 5 ଲିଟର, ତା ସହିତ ଧଳା ପତ୍ର 2 କେଜି ଏବଂ ଅମରି ପତ୍ର 2 କେଜି, ନିମପତ୍ର 5 କେଜି, ତା ସହିତ ରସୁଣ ଅଧ କେଜି ଆଉ କଞ୍ଚା ଲଙ୍କା ଅଧ କେଜି। ଏହି ସମସ୍ତ ସାମଗ୍ରୀକୁ ଆମେମାନେ ଭଲ ଭାବରେ ପ୍ରସ୍ତୁତ କରିବୁ ଆଉ ଆପଣମାନେ ନିଶ୍ଚିତ ଦେଖନ୍ତୁ। ବର୍ତ୍ତମାନ ଆମମାନେ ଆଗ୍ନେୟାସ୍ତ୍ରର ପ୍ରସ୍ତୁତି ବିଷୟକୁ ଆମମାନେ ଦେଖିବା ପାଇଁ ଚାହୁଁଛୁ। ଦେଖନ୍ତୁ, ଏଇ ପାଞ୍ଚଟି ସାମଗ୍ରୀକୁ ଭଲ ଭାବରେ ଆମମାନେ ଛେଞ୍ଚିକି ପେଷ୍ଟ କଲା ପରେ ତା ସହିତ ଆମମାନେ ଗାଈ ମୂତ୍ର ଏବଂ ଅଳ୍ପ ପରିମାଣରେ ଗାଈ ଗୋବର ମିକ୍ସ କରିବୁ ଆଉ ତାହାକୁ ଆମମାନେ ବର୍ତ୍ତମାନ ଆମେ ସେଇ ଘୋଳକୁ, ସେଇ ପେଷ୍ଟକୁ ଆଉ ଗୋଟିଏ ହାଣ୍ଡିରେ ଆମେମାନେ ଢାଳୁଛୁ। ତାହାକୁ ଆମେମାନେ ଗରମ କରିବୁ ଆଉ ଅଳ୍ପ ନିଆଁରେ ତା ପାଞ୍ଚ ଥର ଫୁଟିବା ପର୍ଯ୍ୟନ୍ତ ଆମେମାନେ ଆଉ ତାହାକୁ ଫୁଟେଇବୁ। ଆଉ ତା ଫୁଟିକି ଅଧା ହେଲା ପରେ ଆମେ ତାହାକୁ ବାହାର କରିକି ଏକ ଛାଇ ଜାଗାରେ ଆମେ 24 ଘଣ୍ଟା ପର୍ଯ୍ୟନ୍ତ ରଖିବୁ। ଆଉ ଥଣ୍ଡା ହେଲା ପରେ ସେଥିରୁ ଆମମାନେ ଔଷଧକୁ ଛାଣିକି ବାହାର କରିବୁ। ବର୍ତ୍ତମାନ ଆମମାନଙ୍କର ଆଗ୍ନେୟାସ୍ତ୍ର ପ୍ରସ୍ତୁତ ହେବାରୁ ସରିଯାଇଛି ଆଉ ତାହାକୁ ଆମେ ଥଣ୍ଡା କଲା ପରେ ଆମେ ଛାଣିକି ଆଉ ସେଇ ଆଗ୍ନେୟାସ୍ତ୍ର ଔଷଧକୁ ବାହାର କରିଛୁ। ଏହାର ବ୍ୟବହାର ହେଉଛି, ଆପଣମାନେ 1 ଏକର ଜମିରେ 100 ଲିଟର ପାଣିରେ ଏଇଟା 2ରୁ 3 ଲିଟର ଆଗ୍ନେୟାସ୍ତ୍ର ମିଶାଇକି ଆପଣମାନେ ଗଛରେ ସ୍ପ୍ରେ କରିପାରିବେ, ଯଦ୍ୱାରା ଆପଣମାନଙ୍କର ଗଛରେ ହେଉଥିବା କୀଟଠାରୁ ଗଛ ରକ୍ଷା ପାଇଥାଏ ଏବଂ ଫସଲ ବୃଦ୍ଧି ପାଇବାରେ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ଏହି ଔଷଧକୁ ବ୍ୟବହାର କରନ୍ତୁ ଏବଂ ଗଛକୁ କୀଟ ଦାଉରୁ ରକ୍ଷା କରନ୍ତୁ। ନମସ୍କାର।